ଆସନ୍ତୁ ଆଜି ଆମମାନେ ଆଦି ପୁସ୍ତକର 31 ପର୍ବଟିକୁ ଅଧ୍ୟୟନ କରିବା। ଏହି 31 ପର୍ବରେ 55 ଗୋଟି ପଦ ରହିଅଛି। ଏହି 55 ଗୋଟି ପଦରେ ବର୍ଣ୍ଣିତ ବିଷୟ ଆଜି ଆମମାନେ ଦେଖିବା। ଆଉ ଏଠାରେ ଯାକୋବ ସେ ଆଉ ଦ୍ୱିତୀୟ ଥର ସେ 20 ବର୍ଷ ପର୍ଯ୍ୟନ୍ତ ସେ ଲାବାନଙ୍କ ଘରେ 20 ବର୍ଷ ଆଉ ଘର ବାହାରେ 20 ବର୍ଷ ଏହି ପ୍ରକାରେ 40 ବର୍ଷ ପର୍ଯ୍ୟନ୍ତ ସେ ଲାବାନଙ୍କ ନିମନ୍ତେ ସେ ଦାସତ୍ୱ ରୂପରେ ସେ କାର୍ଯ୍ୟ କଲେ। ତାଙ୍କ ପିତା ମାତାଙ୍କ ଆଜ୍ଞା ଅନୁସାରେ ଯାକୋବ ସେ ତାଙ୍କ ମାମୁଁଙ୍କ ଘରକୁ ପଦନାରାମକୁ ଯାଇ ବିବାହ କରିବା ନିମନ୍ତେ ସେଠାରେ ସେ 7 ବର୍ଷ ଯାଏଁ କାମ କଲେ। 7 ବର୍ଷ ସେ ରାହେଲଙ୍କ ନିମନ୍ତେ କାର୍ଯ୍ୟ କଲେ, କିନ୍ତୁ ସେ ଧୋକା ଖାଇଲେ। ସେ ରାହେଲଙ୍କ ବଦଳରେ ସେ ଲେୟାଙ୍କୁ ପାଇଲେ। ପୁଣି ଆଉ ଥରେ ସେ 7 ବର୍ଷ କାମ କରି ସେ ରାହେଲଙ୍କୁ ପାଇଲା। 14 ବର୍ଷରେ ସେ ଲେୟା, ରାହେଲ ଆଉ ଜିଲ୍ପାଙ୍କ ଠାରୁ 11 ଗୋଟି ପୁତ୍ର ସେ ପାଇଲେ। ତାପରେ ଗୋଟିଏ ମାତ୍ର ଝିଅକୁ ଯାକୋବ ପାଇଲେ। ଯେତେବେଳେ ଯୋସେଫ ଜନ୍ମ ହେଲେ ସେତେବେଳେ ଯାକୋବ 91 ବର୍ଷର ବୟସ ହୋଇଥିଲା। ଯେବେ ସେ ପଦନାରାମକୁ ଆସିଲେ ସେତେବେଳେ ତାର 70 ବର୍ଷ ବୟସ ହୋଇଥିଲା। ପରମେଶ୍ୱରଙ୍କର ଆଶୀର୍ବାଦ ଯାକୋବଙ୍କ ଉପରେ ଥିଲା। ତେଣୁ ଲାବାନ କେତେ ଗୁଡ଼ାଏ 10 ଥର ସେ ତାର ନିୟମକୁ ପରିବର୍ତ୍ତନ କଲେ, ଯେ ଯାକୋବକୁ ଯେତିକି ତାର ମୂଲ୍ୟର ଫଳ ତାକୁ ମୂଲ୍ୟ ଦେବାର କଥା ନିଷ୍ପତ୍ତି କଲେ। ତାର 10 ଥର ପର୍ଯ୍ୟନ୍ତ ସେ ପରିବର୍ତ୍ତନ କରିବାକୁ ଲାଗିଲେ। କିନ୍ତୁ ପରମେଶ୍ୱର ଯେତେ ସେ ପରିବର୍ତ୍ତନ କରୁଥିଲେ ସୁଦ୍ଧା ଯାକୋବଙ୍କୁ ପରମେଶ୍ୱର ପରିତ୍ୟାଗ କଲେ ନାହିଁ। ପରମେଶ୍ୱର ତାଙ୍କୁ ଆହୁରି ଆଶୀର୍ବାଦ ଦେବାକୁ ଲାଗିଲେ। ପ୍ରତ୍ୟେକ କ୍ଷେତ୍ରରେ ପରମେଶ୍ୱର ତାଙ୍କୁ ଆଶୀର୍ବାଦ କଲେ। ଯେତେବେଳେ ଯାକୋବ ଲାବାନଙ୍କ ନିକଟକୁ ଆସିଲେ, ଲାବାନଙ୍କର ସମସ୍ତ ପଶୁ ବହୁତ ଦୁର୍ବଳ ଜୀର୍ଣ୍ଣ ଶୀର୍ଣ୍ଣ ହୋଇଥିଲେ। ଆଉ ଯେତେବେଳେ ଯାକୋବ ତାଙ୍କର ପଶୁପଲକୁ ଚରାଇବାକୁ ଲାଗିଲେ, ସମସ୍ତ ପଶୁପଲ ଭଲରେ ରହିବାକୁ ଲାଗିଲେ ଆଉ ପରମେଶ୍ୱର ଆଶୀର୍ବାଦ କଲେ। ଆଉ ଯେତେବେଳେ ସେମାନେ ଏକ ନିୟମ କଲେ ଯେ ଛେଳି ଛୁଆମାନଙ୍କର ଚିତ୍ର ବିଚିତ୍ର ପଶୁପଲ ଯାକୋବଙ୍କର ହେବ ଆଉ ଅନ୍ୟ କଲରର ସେ ଲାବାନଙ୍କର ରହିବ। ପରମେଶ୍ୱର ଯେତେ ପଶୁ ଜନ୍ମ ହେଲେ ସେ ସମସ୍ତ ପଶୁକୁ ଯାକୋବଙ୍କର ଯେଉଁ ଚିତ୍ର ବିଚିତ୍ର ପଶୁ ହେବା କଥା ସେହି ପ୍ରକାର ପଶୁକୁ ସେ ଜନ୍ମ ଦେଲେ। ଏହି ପ୍ରକାରେ ସେ ଯାକୋବଙ୍କର ପଶୁପଲ ଅଧିକ ସଂଖ୍ୟାରେ ବଢ଼ିବାକୁ ଲାଗିଲେ। ଆଉ ପରମେଶ୍ୱର ଏହିପରି ତାଙ୍କୁ ବହୁତ ଆଶୀର୍ବାଦ କଲେ। ତାପରେ ଲାବାନଙ୍କର ପିଲାମାନେ, ଲାବାନଙ୍କର ସନ୍ତାନମାନେ ଯାକୋବଙ୍କ ପ୍ରତି ସେମାନେ ତୀର ଚଳାଇବାକୁ ଲାଗିଲେ। ସେମାନେ ଈର୍ଷା କରିବାକୁ ଲାଗିଲେ। କହିଲେ ଯେ ଇଏ ଯାକୋବ ଆମ ବାପାଙ୍କର ଧନ ସମ୍ପତ୍ତିରୁ ସେ ଧନୀ ହୋଇଯାଇଛି। ଏଥିପାଇଁ ତା ବିଷୟରେ ଅନେକ କୁକଳ୍ପନା ସେମାନେ ରଚିବାକୁ ଲାଗିଲେ। ତେଣୁ ପରମେଶ୍ୱର ତାଙ୍କୁ ଦର୍ଶନ ଦେଇ କହିଲେ, ତୁ ବର୍ତ୍ତମାନ ଏଠାରୁ ବାହାରି ଯା ଆଉ ତୋର ପିତାଙ୍କ ଗୃହକୁ ଚାଲିଯା। ଆଉ ଯେତେବେଳେ ପରମେଶ୍ୱର ତାଙ୍କୁ ଦର୍ଶନ ଦେଲେ, ସେ ଆଉ ଜାଣିପାରିଲେ ଯେ ତାଙ୍କର ଲାବାନଙ୍କର ବ୍ୟବହାର ଠିକ୍ ହେଉନାହିଁ। ଆଉ ଲାବାନଙ୍କର ପୁତ୍ରମାନେ ତାଙ୍କୁ
ସନ୍ଦେହ କରୁଛନ୍ତି ଆଉ ତାଙ୍କୁ କଳ୍ପନା କରୁଛନ୍ତି ଯେ ମୋର ବାପାଙ୍କ ଧନ ସମ୍ପତ୍ତିରୁ ଇଏ ଧନୀ ହୋଇଯାଇଛି। ଏହି ପ୍ରକାର କଥାରୁ ସେ ମନରେ ବିଚାର କଲା ସମୟରେ ପରମେଶ୍ୱର ଠିକ୍ ସମୟରେ ତାଙ୍କୁ ଦର୍ଶନ ଦେଇ କହିଲେ, ତୁ ତୋର ପିତାଙ୍କ ଗୃହକୁ ତୁ ଚାଲିଯା। ଆଉ ଏହି କଥା ସେ ତାଙ୍କ ସ୍ତ୍ରୀମାନଙ୍କୁ ରାହେଲକୁ ଏବଂ ଲିଆଙ୍କୁ ସେ ଜଣାଇଲେ ଯେ ପରମେଶ୍ୱର ମୋତେ ଏହି ପ୍ରକାର ଦର୍ଶନ ଦେଇଅଛନ୍ତି। ଆଉ ଆଜିକାଲି ତୁମ ବାପାଙ୍କର ଗୁଣ, ତୁମ ବାପାଙ୍କର ସ୍ନେହ ଆଗ ପରି ନାହିଁ। ଆଉ ମୁଁ ତୁମ ବାପାଙ୍କ ବିଷୟରେ କେତେ ମୁଁ ଦାସତ୍ୱ କାର୍ଯ୍ୟ ଏତେ ବର୍ଷ ଯାଏଁ କଲି। ଆଉ କେତେ ମୁଁ ଖରା ବର୍ଷା ଶୀତରେ ମଧ୍ୟ ମୁଁ ଦାସତ୍ୱ କାର୍ଯ୍ୟ କରି ଏତେ କଷ୍ଟ କଲି। ବର୍ତ୍ତମାନ ମୋ ବିଷୟରେ ସେମାନେ ଖରାପ ବିଚାର କରୁଅଛନ୍ତି। ଏହି ପ୍ରକାର ଯେତେବେଳେ ତାଙ୍କ ସ୍ତ୍ରୀମାନଙ୍କୁ କହିଲେ, ସ୍ତ୍ରୀମାନେ ମଧ୍ୟ ସେମାନେ ରାଜି ହେଲେ ଯେ ପରମେଶ୍ୱର ଯେଉଁ ଦର୍ଶନ ଦେଇଅଛନ୍ତି ତାହା ତୁମେ କର। ଆଉ ଲେଆ ଏବଂ ରାହେଲ ସେମାନେ ତାଙ୍କ ସ୍ୱାମୀଙ୍କୁ, ତାଙ୍କ ପତିଙ୍କର କଥାକୁ ସେମାନେ ମାନିଲେ ଆଉ ତାଙ୍କୁ ସାହାଯ୍ୟ କଲେ। ଆଉ ସେମାନେ କହିଲେ, ଚାଲ ଆମେ ଏଠାରୁ ପଳାଇ ଯିବା। ତେଣୁ ସେମାନେ ସେଠାରୁ ସେମାନେ ତାଙ୍କ ପିତାଙ୍କ ଗୃହକୁ ପ୍ରସ୍ଥାନ କଲେ। ଆଉ ଯାକୋବ ଆପଣା ପଳାୟନର କୌଣସି ସମ୍ବାଦ ନ ଦେଇ ଆରାମୀୟ ଲାବାନକୁ ବଂଶନା କଲା। ଏହି ପ୍ରକାରେ ସେ ଆପଣା ସର୍ବସ୍ୱ ଘେନି ପଳାୟନ କଲା। ପୁଣି ଉଠି ଫରାତ ନଦୀ ପାର ହୋଇ ଗିଲିଆଦ ପର୍ବତ ଆଡ଼େ ଦୃଷ୍ଟି କରି ଚାଲିଲା। ତାପରେ ତୃତୀୟ ଦିବସରେ ଲାବାନକୁ ଯାକୋବର ପଳାୟନ ସମ୍ବାଦ ଦିଆଗଲା। ତହିଁରେ ସେ ଆପଣା କୁଟୁମ୍ବମାନଙ୍କୁ ସଙ୍ଗେ ଘେନି ତାହାର ପଛେ ପଛେ 7 ଦିନର ବାଟ ଦୌଡ଼ି ଯାଇ ଗିଲିଆଦ ପର୍ବତ ନିକଟରେ ତାହାର ସଙ୍ଗ ଧରିଲା। ମାତ୍ର ପରମେଶ୍ୱର ରାତ୍ରି କାଳେ ସ୍ୱପ୍ନ ଯୋଗେ ଆରାମୀୟ ଲାବାନ ନିକଟରେ ଉପସ୍ଥିତ ହୋଇ ତାହାକୁ କହିଲେ, ସାବଧାନ, ଯାକୋବକୁ ଭଲ ମନ୍ଦ କିଛି କୁହ ନାହିଁ। ତାପରେ ଲାବାନ ଯାକୋବର ସଙ୍ଗ ଧରିଲା ସମୟରେ ଯାକୋବକୁ ତମ୍ବୁ ପର୍ବତ ଉପରେ ସ୍ଥାପିତ ଥିଲା। ତହିଁରେ ଲାବାନ ହିଁ କୁଟୁମ୍ବ ମାନଙ୍କ ସହିତ ଗିଲିଆଦ ପର୍ବତରେ ତମ୍ବୁ ସ୍ଥାପନ କଲା। ପୁଣି ଲାବାନ ଯାକୋବକୁ କହିଲା, ତୁମ୍ଭେ କାହିଁକି ଏ ରୂପ କର୍ମ କଲ? ମୋତେ ବଂଶନା କଲ। ପୁଣି ମୋ କନ୍ୟାମାନଙ୍କୁ ଖଡ଼୍ଗ ଧୃତ ବନ୍ଦୀ ଲୋକମାନଙ୍କ ପରି ଘେନି ଆସିଲ। ତୁମ୍ଭେ ମୋତେ ବଂଶନା କରି କାହିଁକି ଗୋପନରେ ପଳାଇ ଆସିଲ? କାହିଁକି ମୋତେ ସମ୍ବାଦ ଦେଲ ନାହିଁ? ଦେଇଥିଲେ ମୁଁ ତୁମ୍ଭକୁ ଆହ୍ଲାଦ ଓ ଗାୟନ ପୁଣି ତବଲା ଓ ବୀଣା ବାଦ୍ୟ ସହିତ ବିଦାୟ କରିଥାନ୍ତି। ତୁମ୍ଭେ ମୋହର ପୁତ୍ର କନ୍ୟାମାନଙ୍କୁ ଚୁମ୍ବନ କରିବାକୁ ହିଁ ମୋତେ ସୁଯୋଗ ଦେଲ ନାହିଁ। ଏ ଅତି ଅଜ୍ଞାନୀର କର୍ମ। ଏହି ପ୍ରକାରେ ଯେତେବେଳେ ସେ କହିଲେ, ତୁମକୁ ହିଂସା କରିବାକୁ ମୋହର ହସ୍ତ ସମର୍ଥ ପ୍ରମାଣ ମାତ୍ର ଗତ ରାତ୍ରି ତୁମ୍ଭର ପୈତୃକ ପରମେଶ୍ୱର ମୋତେ କହିଲେ, ସାବଧାନ, ଯାକୋବକୁ ଭଲ ମନ୍ଦ କିଛି କୁହ ନାହିଁ। ଏହି ପ୍ରକାର ପରମେଶ୍ୱର ମୋତେ ରାତ୍ରି ସମୟରେ ଦର୍ଶନ ଦେଲେ। ଏଥିପାଇଁ ମୁଁ ଆଉ କିଛି କହୁନାହିଁ। ଆଉ ପିତୃଗୃହକୁ ଝୁରିବାରୁ ଯେବେ ତୁମ୍ଭର ଯିବାର ଆବଶ୍ୟକ ହେଲା, ତେବେ ମୋହର ଦେବତାମାନଙ୍କୁ କାହିଁକି ଚୋରି କଲ? ଏହି ପ୍ରକାର ସେମାନଙ୍କୁ ପଚାରୁଛନ୍ତି, ଯାକୋବକୁ ସେ ପଚାରୁଛନ୍ତି। ଆଉ ଯାକୋବ ଲାବାନକୁ କହିଲେ, ଯାହା ନିକଟରୁ ତୁମ୍ଭର ଦେବତାମାନଙ୍କୁ ପାଇବ ସେ ବଞ୍ଚିବ ନାହିଁ। ମୋ ଠାରେ ତୁମ୍ଭର ଯାହା ଅଛି ତାହା ଆମ୍ଭମାନଙ୍କ କୁଟୁମ୍ବଗଣର ସାକ୍ଷାତରେ ଚିହ୍ନ କରିନିଅ। ଯେହେତୁ ଯାକୋବ
ରାହେଲର ସେହି ଚୋରି କରିବା ବିଷୟ ଜାଣିନଥିଲା। ରାହେଲ ସେ ତାଙ୍କ ପିତାଙ୍କର ସୁନାର ମୂର୍ତ୍ତି ଗୃହ ଦେବତାକୁ ସେ ଚୋରି କରି ଆଣିଥିଲେ। ଆଉ ସେ ତାହା ଲୁଚାଇ ରଖିଲେ। ଆଉ ଅଟର ହାଉଦା ଭିତରେ ରଖି ତହିଁ ଉପରେ ବସିଥିଲା। ତହିଁରେ ଲାବାନ ତାହାର ତମ୍ବୁ ଗୃହର ସବୁ ସ୍ଥାନ ଖୋଜିଲେ ହେଁ ତାହା ପାଇଲା ନାହିଁ। ସେତେବେଳେ ରାହେଲ ତାହାକୁ କହିଲା, ମୁଁ ଆପଣଙ୍କ ଛାମୁରେ ଉଠି ପାରିଲି ନାହିଁ ବୋଲି ମୋହର ପ୍ରଭୁ କ୍ରୋଧ ନ କରନ୍ତୁ, କାରଣ ମୁଁ ସ୍ତ୍ରୀ ଧର୍ମିଣୀ ହୋଇଅଛି। ଏହି ରୂପେ ସେ ଅନ୍ୱେଷଣ କଲେ ହେଁ ଠାକୁରମାନଙ୍କୁ ପାଇଲା ନାହିଁ। ତହୁଁ ଯାକୋବ କ୍ରୁଦ୍ଧ ହୋଇ ଲାବାନକୁ ଭର୍ତ୍ସନା କଲା। ପୁଣି ଯାକୋବ ଲାବାନକୁ ଉତ୍ତର କରି କହିଲା, ମୋହର କି ଦୋଷ ଓ କି ପାପ ହେଲା ଯେ ତୁମ୍ଭେ ପ୍ରଜ୍ୱଳିତ ହୋଇ ମୋ ପଛେ ପଛେ ଦୌଡ଼ି ଆସିଲ। ଏହି ପ୍ରକାରେ ଯାକୋବଙ୍କର କଥା ମାନେ ଦେଖିବାକୁ ପାରୁଅଛୁ। ତାପରେ ପରିଶେଷରେ ସେ ଲାବାନ ତାଙ୍କ କନ୍ୟାମାନଙ୍କୁ ସେ ଚୁମ୍ବନ କରି ସେ ପୁନର୍ବାର ସେ ଫେରିଗଲେ। ଏହି ପ୍ରକାର ମାନେ ଏହି 31 ପର୍ବର ବିଷୟ ଆମମାନେ ଦେଖିବାକୁ ପାରୁଅଛୁ। ତ ଆସନ୍ତୁ ଆମମାନେ ତାର ସମ୍ପୂର୍ଣ୍ଣ ବିବରଣ ଆମମାନେ ଭଲ ଭାବରେ ଦେଖିବା। ଯେତେବେଳେ ଆମମାନେ 1 ପଦ ଠାରୁ ଆମମାନେ ଦେଖୁ, ସେଠାରେ ଯାକୋବଙ୍କ ପ୍ରତି ଲାବାନଙ୍କର ପିଲାମାନେ ସନ୍ଦେହ କରିବା ବିଷୟ ଆମମାନେ ଦେଖିବାକୁ ପାରୁଅଛୁ। ରାହେଲ ଏବଂ ଲେୟାଙ୍କର ଭାଇମାନେ यानी ତାଙ୍କର ଶଳାମାନେ ସେମାନେ ଯାକୋବଙ୍କ ବିଷୟରେ ସେମାନେ କହିଲେ, ସେ ଆମର ପିତାଙ୍କର ଧନରୁ ଯାକୋବ ଧନୀ ହୋଇଅଛି। ଏଥିପାଇଁ ସେମାନେ ତାହାଙ୍କ ପ୍ରତି ସେମାନେ କୁବିଚାର କରିବାକୁ ଲାଗିଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ପରମେଶ୍ୱରଙ୍କର ଆଶୀର୍ବାଦ ଯାକୋବଙ୍କ ପ୍ରତି ରହିଅଛି। ସେ କୌଣସି ପ୍ରକାର ଚୋରି କି କାମ ସେ କରିନଥିଲା। ପରମେଶ୍ୱର ଯେ ପ୍ରକାରେ ତାଙ୍କୁ ଦର୍ଶନ ଦେଉଥିଲେ ସେ ପ୍ରକାରେ ସେ କାର୍ଯ୍ୟ କରୁଥିଲେ। ଆଉ ପରମେଶ୍ୱର ତାହାଙ୍କୁ ଧନ ଦୌଲତରେ ସେ ଆଗକୁ ଉନ୍ନତ କରି ନେଉଥିଲେ। ବିନା କାରଣରୁ ଯାକୋବ ଏଠାରେ ଦୋଷୀ ସାବ୍ୟସ୍ତ ହେଉଅଛି, ଦୋଷୀରେ ଗଣିତ ହେଉଛି। ଆଉ କିନ୍ତୁ ପରମେଶ୍ୱର ତାହା ତାଙ୍କର ଦୋଷୀରେ ଗଣିତ ହେବାର ବିଷୟ ପରମେଶ୍ୱର ତାହାକୁ ଦେଖି ଆହୁରି ଆଶୀର୍ବାଦ କରୁଅଛନ୍ତି। ଏଠାରେ ଆମମାନେ ଦେଖିବାକୁ ପାରୁଅଛୁ ଯେ ମାମୁଁ ଏବଂ ଭଣଜା ମଧ୍ୟରେ ଏହି ପ୍ରକାର କଳହ କାହିଁକି ହେଉଛି? ଏଠାରେ ଲାବାନଙ୍କର ଭୁଲ ଆମମାନେ ଦେଖିବାକୁ ପାରୁ। କାରଣ ସେ ଯେତେବେଳେ 20 ବର୍ଷ ପର୍ଯ୍ୟନ୍ତ ଯାକୋବ ତାଙ୍କ ଘରେ ରହି ଯେତେବେଳେ କାର୍ଯ୍ୟ କରୁଥିଲେ, ସେହି ସମୟରେ ଯାକୋବଙ୍କର ବହୁତ ଲାବାନଙ୍କର ଘରେ ବହୁତ ଆଶୀର୍ବାଦ ଆସୁଥିଲା। କାରଣ ସେହି ସମୟ ପର୍ଯ୍ୟନ୍ତ 20 ବର୍ଷ ପର୍ଯ୍ୟନ୍ତ କୌଣସି ଧନ ସମ୍ପତ୍ତି ସେମାନେ ବାଣ୍ଟି ନଥିଲେ, ଅଲଗା ଅଲଗା କରିନଥିଲେ। କିନ୍ତୁ ସେ ଦାସତ୍ୱ ରୂପରେ ରହି 20 ବର୍ଷ ପର୍ଯ୍ୟନ୍ତ ସେ ତାଙ୍କ ଘର ପାଇଁ ସେ କାମ କଲେ। ତେଣୁ ସେ 20 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କର ଆଶୀର୍ବାଦ ସେହି ଗୃହରେ ଥିଲା। କିନ୍ତୁ ଆଉ 20 ବର୍ଷ ଯେତେବେଳେ ସେ ଧନ ସମ୍ପତ୍ତିକୁ ଅଲଗା ଅଲଗା ବାଣ୍ଟି ଯେତେବେଳେ ସେମାନେ କାର୍ଯ୍ୟ କଲେ, ତ ପରମେଶ୍ୱର ଯାକୋବଙ୍କୁ ଆଶୀର୍ବାଦ କଲେ। ଯାକୋବଙ୍କ ଧନକୁ ପରମେଶ୍ୱର ଅତ୍ୟନ୍ତ ଅଧିକ ବୃଦ୍ଧି କଲେ। ଏହା ଦେଖି ଲାବାନ ସେ ଈର୍ଷା କରିବାକୁ ଲାଗିଲା। ଏଠାରେ ଆମେ ଦେଖିବାକୁ ପାରୁଅଛୁ, ବିଶେଷ କରି ଯେ ନିଜର
ରିଲେସନ୍ ଲୋକ ହୋଇ ନିଜର ଭଣଜାକୁ ମଧ୍ୟ ସେ ଉନ୍ନତ ହେବାର ଦେଖି ସେ ସହି ପାରିଲେ ନାହିଁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ସମାଜରେ ଆମମାନେ ଏହି ପ୍ରକାର କାର୍ଯ୍ୟ ଆମେ ଦେଖିବାକୁ ପାରୁ। ନିଜର ଭାଇ ଭାଇ ହେଲେ ମଧ୍ୟ, ନିଜର ବ୍ଲଡ଼ ରିଲେସନସିପ୍ ଲୋକମାନେ ହେଲେ ମଧ୍ୟ, ଜଣେ ଯଦି ଉନ୍ନତି ଦିଗକୁ ଯାଉଛି, ଜଣେ ଯଦି ଡେଭଲପ୍ ହେବାକୁ ଯାଉଛି, ଜଣେ ଯଦି ଧନ ଦୌଲତରେ ସେ ଉନ୍ନତି ହେଉଛି, ଜଣେ ଯଦି ପଢ଼ା ଲେଖାରେ କିମ୍ବା ଯେକୌଣସି କାର୍ଯ୍ୟରେ ସେ ଉନ୍ନତ ହେବାକୁ ଯାଉଛି, ତେବେ ନିଜର ଲୋକ ହେଲେ ମଧ୍ୟ ତାଙ୍କୁ ଈର୍ଷା କରୁଛନ୍ତି, ଈର୍ଷା ହେଉଛନ୍ତି, ତାଙ୍କର ଉନ୍ନତିକୁ ଦେଖିବାକୁ ଚାହାନ୍ତି ନାହିଁ। ଏହି ପ୍ରକାର କାହିଁକି ହୁଏ? ଆମମାନେ ଏହି ଯାକୋବଙ୍କ ଜୀବନଠାରୁ ଆମମାନେ ଦେଖିବାକୁ ପାରୁଛୁ। ଲାବାନ ଏବଂ ଯାକୋବଙ୍କ ମଧ୍ୟରେ ମଧ୍ୟ ସେହି ପ୍ରକାର ବିବାଦ ହୋଇଥିଲା, ଈର୍ଷା ହୋଇଥିଲା। ସେ ନିଜର ଭଣଜାକୁ ମଧ୍ୟ ସେ ଉନ୍ନତ ହେବାର ଦେଖି ସହିପାରିଲେ ନାହିଁ। ଏହି ପ୍ରକାର ଈର୍ଷାର କଥା ଯେତେବେଳେ ସେ ଯାକୋବ ଜାଣିପାରିଲେ, ତାପରେ ପରମେଶ୍ୱର ତାଙ୍କୁ ଦର୍ଶନ ଦେଇ କହିଲେ, ଯାକୋବଙ୍କୁ ପରମେଶ୍ୱର ଦର୍ଶନରେ କହିଲେ, ବର୍ତ୍ତମାନ ତୁ ତୋର ପିତାଙ୍କ ଗୃହକୁ ତୁ ଫେରିଯା। ଆଉ ଯେତେବେଳେ ପରମେଶ୍ୱର ଏ ପ୍ରକାର ଦର୍ଶନ ଦେଲେ, ଯାକୋବ ନିଜର ସ୍ତ୍ରୀମାନଙ୍କୁ ରାହେଲ ଏବଂ ଲେୟାଙ୍କୁ ସେ ଡାକି ସେମାନଙ୍କୁ ଏ କଥାକୁ ସେ ଜଣାଇଲେ ଯେ ଆଜିକାଲି ତୁମର ପିତାଙ୍କର ବିଚାର ମୋ ପ୍ରତି ଭଲ ହେଉନାହିଁ, ତାଙ୍କର ବିଚାର ଅଲଗା ପ୍ରକାର ହେଉଛି। ଏହି ପ୍ରକାର ସମସ୍ତ ବିବରଣ ତାଙ୍କ ସ୍ତ୍ରୀମାନଙ୍କୁ ଯେତେବେଳେ ଜଣାଇଲେ, ଆଉ ତାଙ୍କ ସ୍ତ୍ରୀମାନେ ମଧ୍ୟ ଯାକୋବଙ୍କ କଥାରେ ସେମାନେ ସହମତି ହେଲେ। ଯେତେବେଳେ ଯାକୋବ ତାଙ୍କ ପିତାମାତାଙ୍କ ଗୃହଠାରୁ ଲାବାନଙ୍କ ଘରକୁ ସେ ଆସିଥିଲେ, ସେ ଏକୁଟିଆ ଆସିଥିଲେ, ତାଙ୍କ ସଙ୍ଗେ କେହି ଆସିନଥିଲେ, ସେ ଜଣେ ହିଁ ଆସିଥିଲେ। କିନ୍ତୁ ବର୍ତ୍ତମାନ ଲାବାନଙ୍କ ଘରେ ରହି ତାଙ୍କୁ ଦୁଇଟି ସ୍ତ୍ରୀ ମିଳିଲେ, ପୁଣି ତାଙ୍କର ସନ୍ତାନ ହେଲେ, ପୁଣି ତାଙ୍କର ଜୀବଜନ୍ତୁ ସମସ୍ତ ଧନ ଦୌଲତ ପରମେଶ୍ୱର ତାଙ୍କୁ ଦେଇଅଛନ୍ତି। ଏଥିପାଇଁ ଏ କଥାକୁ ଯାକୋବ ତାଙ୍କର ପରିବାର ଲୋକମାନଙ୍କୁ ସେ ଜଣାଇବାକୁ ଚାହିଁଲେ। ଆଉ ସେ ଜଣେ ହିଁ ସେ ଡିସିସନ୍ ନେଇପାରିବ ନାହିଁ। ସେ ଏକୁଟିଆ ସେ ସମସ୍ତ ନିଷ୍ପତ୍ତି ନେଇପାରିବ ନାହିଁ, ଆଉ ସେଠାରୁ ସେ ପଳାଇ ଯାଇପାରିବ ନାହିଁ। ଏଥିପାଇଁ ସେ ତାଙ୍କ ସ୍ତ୍ରୀମାନଙ୍କୁ ଏହି ଖବର ସେ ଜଣାଇଲେ। ଆଉ ଯେତେବେଳେ ସ୍ତ୍ରୀମାନଙ୍କୁ ସେ ଜଣାଉଛନ୍ତି, ଆଉ ସ୍ତ୍ରୀମାନେ ମଧ୍ୟ ତାହାଙ୍କର ସହମତି ତାହାଙ୍କୁ ସାହାଯ୍ୟ କରୁଅଛନ୍ତି, ତାହାଙ୍କ କଥାରେ ସେମାନେ ସହମତି ହେଉଅଛନ୍ତି। ତେଣୁ ମୋର ପ୍ରିୟ, ଯେକୌଣସି କାର୍ଯ୍ୟ ଆମମାନେ ପରିବାରରେ କରିବାକୁ ଚାହୁଁ, ତାହା ପରିବାରର ସମସ୍ତ ସଦସ୍ୟଙ୍କୁ ଜଣାହେବା ନିତାନ୍ତ ଆବଶ୍ୟକ। ପରିବାରର ସମସ୍ତ ସଦସ୍ୟଙ୍କୁ ଜଣାଇବା ନିତାନ୍ତ ଆବଶ୍ୟକ। ଆଉ ଏକ ମନ ହୋଇ କାର୍ଯ୍ୟକୁ କରିବା ନିତାନ୍ତ ଆବଶ୍ୟକ ଅଟେ। ସେ ତାଙ୍କ ସ୍ତ୍ରୀମାନଙ୍କୁ ଡାକି ସେ କହିଲେ ଯେ ତମର ପିତା ଆଗ ଭଳି ମୋତେ ସେ ଦେଖୁନାହାନ୍ତି। ଆଗ ଯେ ପ୍ରକାରେ ମୋ ସହିତ ବ୍ୟବହାର କରୁଥିଲେ, ସେହି ପ୍ରକାରେ ବର୍ତ୍ତମାନ ସେ ବ୍ୟବହାର କରୁନାହାନ୍ତି। କିନ୍ତୁ ମୋର ପରମେଶ୍ୱର ସେ ମୋ ସଙ୍ଗରେ ଅଛନ୍ତି। ଆଉ ସେ ମୋତେ ଦର୍ଶନ ଦେଇ କହିଲେ, ପ୍ରଥମ 20 ବର୍ଷର ପ୍ରେମ ଆଉ ତାପରର ଏହି 20 ବର୍ଷର ପ୍ରେମରେ ବହୁତ ଫରକ ଦେଖାଯାଉଅଛି। ଆଗ 20 ବର୍ଷ ତ ସେ ମୋତେ ଅଧିକ ପ୍ରେମ କଲେ, ଆଉ ବର୍ତ୍ତମାନ ସେ ଏହି 20 ବର୍ଷରେ ସେ ମୋତେ ଅଲଗା ପ୍ରକାର ସେ ବ୍ୟବହାର କରୁଅଛନ୍ତି, ମୋତେ ଏହା ଜଣାପଡ଼ୁଅଛି। ଆଉ ଏହି ପ୍ରକାରେ ସେ ଯେତେବେଳେ ତାଙ୍କର ସ୍ତ୍ରୀମାନଙ୍କୁ ସମସ୍ତ କଥା କହିଲେ, ଆଉ ସେ ଏହା ବି କହିଲେ ଯେ ପରମେଶ୍ୱର ମୋର ସଙ୍ଗରେ ଅଛନ୍ତି, ପରମେଶ୍ୱର ମୋର ସହବର୍ତ୍ତୀ ଅଛନ୍ତି। ଏହି ସମସ୍ତ କଥାକୁ ସେ
ତାଙ୍କ ସ୍ତ୍ରୀମାନଙ୍କୁ ସେ ଜଣେଇଲେ। ମୋର ପ୍ରିୟ, ପରମେଶ୍ୱର ତାଙ୍କରି ଲୋକମାନଙ୍କୁ କେବେ ପରିତ୍ୟାଗ କରିବେ ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ମନ ପ୍ରାଣ ଦେଇ ପରମେଶ୍ୱରଙ୍କ ସେବା କରିବା ନିତାନ୍ତ ଆବଶ୍ୟକ ଅଟେ। ସମସ୍ତ ଧନ ମନ ପ୍ରାଣ ସହିତ ସେବା କରିବା ହିଁ ଆମମାନଙ୍କର କର୍ତ୍ତବ୍ୟ ଅଟେ। ଯେତେବେଳେ ଯାକୋବ ଲାବାନଙ୍କୁ ସେବା କରୁଥିଲା, ସେ ସମ୍ପୂର୍ଣ୍ଣ ମନ ଦେଇ ସେ ସେବା କରୁଥିଲା। ଆଉ ଯାକୋବ ତାଙ୍କର ସ୍ତ୍ରୀମାନଙ୍କୁ ସେ ପରମେଶ୍ୱରଙ୍କର ବିଶେଷତାକୁ ସେ ବୁଝେଇ କହୁଅଛନ୍ତି। କାହିଁକି ସେ ବୁଝେଇ କହୁଅଛନ୍ତି? ସେ ଏଥିପାଇଁ ସେ ବୁଝାଉଛନ୍ତି ଯେ ପରମେଶ୍ୱର ମୋ ସଙ୍ଗରେ ଅଛନ୍ତି ବୋଲି, ଯେ ସେମାନେ ପରମେଶ୍ୱରଙ୍କର ମହତ୍ତ୍ୱକୁ ସେମାନେ ଜାଣନ୍ତୁ। ଆଉ ପରମେଶ୍ୱର ଯେ ମୋତେ ମୋ ସଙ୍ଗରେ ଅଛନ୍ତି ଆଉ ମୋତେ ମୋର ପିତାଙ୍କ ଗୃହକୁ ଫେରିଯିବାକୁ କହୁଅଛନ୍ତି, ଆଉ ପରମେଶ୍ୱରଙ୍କର ଆଶୀର୍ବାଦ ମୋ ଉପରେ ଅଛି, ଏହା ସେମାନେ ଜାଣନ୍ତୁ। ପରମେଶ୍ୱରଙ୍କର ପରିଚୟ ସେମାନେ ଜାଣନ୍ତୁ। ପରମେଶ୍ୱରଙ୍କର ଆଶୀର୍ବାଦକୁ ସେମାନେ ଜାଣନ୍ତୁ। ଏଥିପାଇଁ ଯାକୋବ ତାଙ୍କ ସ୍ତ୍ରୀମାନଙ୍କୁ ପରମେଶ୍ୱରଙ୍କର ବିଷୟରେ ସେ ଜଣାଉଛି। ସେ କହିଲେ, ମୋର ପରମେଶ୍ୱର ମୋତେ ପରିତ୍ୟାଗ କରିନାହାନ୍ତି, ମୋର ପରମେଶ୍ୱର ମୋତେ ଛାଡ଼ି ନାହାନ୍ତି, କିନ୍ତୁ ତୁମର ପିତା ମୋତେ ଅନେକ ଥର ସେ ମୋ ସହିତ ଛଳ କପଟ କଲେ। 10 ଥର ପର୍ଯ୍ୟନ୍ତ ସେ ନିୟମ କାନୁନକୁ ସେ ଅଦଳ ବଦଳ କଲେ। ଯାକୋବ ତାଙ୍କ ଭାଇଙ୍କୁ ସେ ଧୋକା ଦେଇଥିଲେ, ଛଳ କରିଥିଲେ, କପଟ କରିଥିଲେ। ଆଉ ବର୍ତ୍ତମାନ ଲାବାନଙ୍କ ଦ୍ୱାରା ସେ ବର୍ତ୍ତମାନ ଛଳ କପଟ ପାଉଅଛି। ଆଉ ଏହି 40 ବର୍ଷର ଜୀବନରେ ସେ ଅନେକ ଥର ଯାକୋବ ଧୋକା ଖାଇଲେ। ଲାବାନ ଯେତେ ଥର ସେ ନିୟମ କାନୁନକୁ ସେ ପରିବର୍ତ୍ତନ କଲେ, ପରମେଶ୍ୱର ଯାକୋବଙ୍କୁ ସେତେ ଥର ସେ ସାହାଯ୍ୟ କଲେ। ସେମାନେ ନିୟମ କଲେ ଯେ ତୋର ଯେଉଁ ଦାସତ୍ୱ ରୂପରେ ଯେଉଁ କାମ କରୁଥିଲୁ, ତା'ର ପ୍ରତିଫଳ ବା ତା'ର ମୂଲ୍ୟ ମୁଁ ତୁମକୁ ଦେବାକୁ ଚାହେଁ। ସେ ମୂଲ୍ୟ ଏହା ଯେ ଯେଉଁ ଜୀବଜନ୍ତୁ ଚିତ୍ର ବିଚିତ୍ର କଲର୍ର ଜନ୍ମ ହେବେ, ତାହା ଯାକୋବଙ୍କର ହେବ। ଆଉ ଲାବାନ ସେ ଜାଣିନଥିଲା ଯେ ଏହି ପ୍ରକାର ମଧ୍ୟ ପରମେଶ୍ୱର ଚିତ୍ର ବିଚିତ୍ର ଜୀବଜନ୍ତୁକୁ ଅଧିକ ସଂଖ୍ୟାରେ ଜନ୍ମ ହେବେ ବୋଲି। ତେଣୁ ଯେତେବେଳେ ସେ ଦେଖିଲା ଯେ ଯାକୋବଙ୍କର ଯେଉଁ ଭାଗଟା ଦିଆ ହୋଇଥିଲା, ସେ ସମସ୍ତ ସେହି କଲର୍ର ହିଁ ସମସ୍ତ ମେଣ୍ଢା ଛୁଆ ଛେଳି ଛୁଆ ଜନ୍ମ ହେଲେ, ଏହା ଦେଖି ଲାବାନଙ୍କ ମନରେ ଅତି କ୍ରୋଧ ଆସିଲା। ଆଉ ଅନେକ ଥର ସେ କାନୁନକୁ ପରିବର୍ତ୍ତନ କରିବାକୁ ଲାଗିଲା। ଏହି ପ୍ରକାରେ ଧ୍ୟାନ ଦିଅନ୍ତୁ, ମନେ ରଖନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଆପଣମାନେ ଉନ୍ନତି ଦିଗକୁ ଚାଲିବେ, ଆର୍ଥିକ ଅବସ୍ଥାରେ କିମ୍ବା ଯେକୌଣସି କାର୍ଯ୍ୟରେ ଆପଣ ଉନ୍ନତି ହେବେ, ସେହି ସମୟରେ ଅନେକ ଲୋକମାନେ ତାହା ଦେଖି ଜଳନ କରିବେ। ଏଠାରେ ଆମେ ଦେଖିବାକୁ ପାରୁଅଛୁ, ଯାକୋବ ଯେତେବେଳେ ସେ ଉନ୍ନତ ଦିଗକୁ ଚାଲିଲା, ତା'ର ଧନ ସମ୍ପତ୍ତି ଅଧିକରୁ ଅଧିକ ସଂଖ୍ୟାରେ ବଢ଼ିବାକୁ ଲାଗିଲା। ଲାବାନ ତାଙ୍କୁ କ୍ରୋଧ କରିବାକୁ ଲାଗିଲା, ଲାବାନ ତାଙ୍କୁ ଈର୍ଷା କରିବାକୁ ଲାଗିଲା। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ଯେ ଯିଏ ବି ଯେତେ ଆପଣଙ୍କ ବିରୁଦ୍ଧରେ କୁକଳ୍ପନା ବିଚାର କରେ, କୁବିଚାର କରେ, ଆପଣଙ୍କୁ ନିନ୍ଦା କରିବା ପାଇଁ, ତଳକୁ ପକାଇବା ପାଇଁ, ଆପଣଙ୍କୁ ଅବନତ ହେବା ପାଇଁ ଯେତେ ବି ସେ ଚେଷ୍ଟା କରେ, ପରମେଶ୍ୱର କେବେ ତଳକୁ ପକାଇବାକୁ ଦେବେ ନାହିଁ। ଏଠାରେ ଆମେ ଦେଖିବାକୁ ପାରୁଛୁ 11 ପଦରେ, ସେତେବେଳେ ପରମେଶ୍ୱର ଦୂତ ସ୍ୱପ୍ନରେ ମୋତେ ଯାକୋବ ବୋଲି ଡାକନ୍ତେ, ମୁଁ କହିଲି, ଦେଖନ୍ତୁ ମୁଁ ଏଠାରେ। ତହିଁରେ ସେ କହିଲେ, ଏବେ ଅନାଇ ଦେଖ, ପଲ ସଙ୍ଗମକାରୀ ସମସ୍ତ ଛାଗଳ ରେଖାଙ୍କିତ ଚିତ୍ର ବିଚିତ୍ର ଓ
ବିନ୍ଦୁ ଚିହ୍ନିତ ଯେହେତୁ ତୁମ୍ଭ ପ୍ରତି ଲାବାନ ଯେ ରୂପ ବ୍ୟବହାର କରଇ ତାହା ଆମ୍ଭେ ଦେଖିଲୁ। ଯେଉଁଠାରେ ତୁମ୍ଭେ ଗୋଟିଏ ସ୍ତମ୍ଭ ଅଭିଷେକ କରିଅଛ ଓ ଆମ୍ଭ ନିକଟରେ ମାନତ କରିଅଛ, ସେହି ବେତଲେହେମର ପରମେଶ୍ୱର ଆମ୍ଭେ ଏବେ ଉଠି ଏହି ଦେଶ ପରିତ୍ୟାଗ କରି ଆପଣା ଜ୍ଞାତିମାନଙ୍କ ଦେଶକୁ ଫେରିଯାଅ। ଏହି ପ୍ରକାର ଆମେ ଦେଖାଉଛୁ ଯେ ପରମେଶ୍ୱର ଯାକୋବଙ୍କୁ ଦର୍ଶନ ଦେଇ ତାହାଙ୍କୁ ରାସ୍ତା ଦେଖାଉଛନ୍ତି, ତାଙ୍କୁ ଉନ୍ନତର ରାସ୍ତା ଦେଖାଉଛନ୍ତି। ମୋର ପ୍ରିୟ, ଆମମାନଙ୍କ ଜୀବନରେ ମଧ୍ୟ ଅନେକ ଲୋକମାନେ ଆମମାନଙ୍କର ଉନ୍ନତି ଦିଗକୁ ଦେଖି, ଆମମାନଙ୍କର ଆଶୀର୍ବାଦକୁ ଦେଖି ଅନେକ ଲୋକମାନେ ଜଳନ କରିବାର ଲୋକମାନେ ଅଛନ୍ତି, ଈର୍ଷା କରିବାର ଲୋକମାନେ ଅଛନ୍ତି। କିନ୍ତୁ ଡରନ୍ତୁ ନାହିଁ, ପରମେଶ୍ୱର ଆପଣଙ୍କ ସଙ୍ଗରେ ଅଛନ୍ତି। ପରମେଶ୍ୱର ଆପଣଙ୍କୁ ଉନ୍ନତି ଦିଗକୁ ସେ ନେବାକୁ ଚାହୁଁଛନ୍ତି, ମାନେ ତା'ର ପଥ ମଧ୍ୟ ସେ ପ୍ରସ୍ତୁତ କରିବେ। ଆମମାନଙ୍କର ପରମେଶ୍ୱର ଆମମାନଙ୍କ ପକ୍ଷରେ ରହି ଆମମାନଙ୍କର ଶତ୍ରୁମାନଙ୍କ ସହିତ ସେ ଲଢ଼ନ୍ତି। ଏ ସମସ୍ତ ଯେତେବେଳେ ଆମେ ଜାଣିପାରିବା, ତେବେ ଆମେ ଆନନ୍ଦର ସହିତ ରହିପାରିବା। ଯାକୋବ ତାଙ୍କର ଦର୍ଶନର କଥା ତାଙ୍କ ସ୍ତ୍ରୀମାନଙ୍କୁ କହୁଅଛନ୍ତି। ପରମେଶ୍ୱର ମୋତେ କହିଲେ ଯେ ମୁଁ ସେହି ପରମେଶ୍ୱର, ଯେତେବେଳେ ତୁ ପଦ୍ଦନରାମକୁ ଆସୁଥିଲୁ ଆଉ ଯେଉଁ ରାସ୍ତାରେ ଶୋଇଥିଲୁ, ଆଉ ସେତେବେଳେ ମୁଁ ଦର୍ଶନ ଦେଇଥିଲି, ଆଉ ସେହି ପରମେଶ୍ୱର ଆଜି ମୁଁ ତୋତେ ଦର୍ଶନ ଦେଇ କହୁଅଛି, ଆଉ ତୁ ଏହି ଜାଗାକୁ ଛାଡ଼ି ତୋର ଜନ୍ମଭୂମିକୁ ଚାଲିଯା, ତୋର ପିତାଙ୍କ ଗୃହକୁ ତୁ ଚାଲିଯା। ଏହି ପ୍ରକାର ପରମେଶ୍ୱର ମୋତେ ଦର୍ଶନ ଦେଉଅଛନ୍ତି। ଆଉ ସେ କହିଲେ ଯେ ତୁ ଯୁଆଡ଼େ ଯିବୁ ମୁଁ ତୋ ସଙ୍ଗରେ ଅଛି। ଯେତେବେଳେ ସେ ପ୍ରଥମ ଥର ମୋତେ ଦର୍ଶନ ଦେଇଥିଲେ, ସେ ଏହି ଶବ୍ଦଟି କହିଥିଲେ, ଆଉ ବର୍ତ୍ତମାନ ମଧ୍ୟ ସେ ଶବ୍ଦଟି କହୁଅଛନ୍ତି, ତ ପରମେଶ୍ୱର ମୋ ସଙ୍ଗରେ ଅଛନ୍ତି। ମୋର ପ୍ରିୟ, ପରମେଶ୍ୱର ତାଙ୍କରି ଲୋକମାନଙ୍କୁ ସେ କେବେ ଛାଡ଼ନ୍ତି ନାହିଁ। ପରମେଶ୍ୱର ପ୍ରେମୀ ପରମେଶ୍ୱର ଅଟନ୍ତି। ସେ ତାଙ୍କ ଲୋକମାନଙ୍କୁ ସେ ପ୍ରେମ କରନ୍ତି। ଯେତେବେଳେ ଏହି ପ୍ରକାରେ ଯାକୋବ ପରମେଶ୍ୱରଙ୍କର ଦର୍ଶନକୁ ତାଙ୍କ ସ୍ତ୍ରୀମାନଙ୍କୁ ଜଣାଇଲେ, ସେମାନେ କହିଲେ, ଆମ୍ଭେମାନେ କି ତାଙ୍କ ନିକଟରେ ବିଦେଶିନୀ ରୂପେ ଗଣ୍ୟ ନୋହୁଁ, ଯେହେତୁ ସେ ଆମମାନଙ୍କୁ ବିକି ଆମମାନଙ୍କର ମୂଲ୍ୟ ସମ୍ପୂର୍ଣ୍ଣ ରୂପେ ଭୋଗ କରିଅଛନ୍ତି। ଏ ହେତୁ ପରମେଶ୍ୱର ଆମମାନଙ୍କ ପିତାଙ୍କଠାରୁ ଯେଉଁ ସବୁ ଧନ ନେଇଅଛନ୍ତି, ସେହି ସବୁ ଆମ୍ଭମାନଙ୍କର ଓ ଆମ୍ଭମାନଙ୍କ ସନ୍ତାନଗଣର। ଏଣୁ ପରମେଶ୍ୱର ତୁମ୍ଭକୁ ଯାହା କହିଲେ ତୁମ୍ଭେ ତାହା କର। ତାପରେ ଯାକୋବ ଉଠି ଆପଣା ସନ୍ତାନଗଣ ଓ ଭାର୍ଯ୍ୟାମାନଙ୍କୁ ଓଟ ଉପରେ ବସାଇଲା। ପୁଣି ଆପଣା ଉପାର୍ଜିତ ପଶ୍ଚାଦି ସକଳ ଧନ, ଅର୍ଥାତ୍ ପଦ୍ଦନରାମରେ ଯେଉଁ ପଶୁ ଓ ଯେଉଁ ସମ୍ପତ୍ତି ଉପାର୍ଜନ କରିଥିଲା, ତାହା ଘେନି କିଣାନ ଦେଶରେ ଆପଣା ପିତା ଇସାକ ନିକଟକୁ ପ୍ରସ୍ଥାନ କଲା। ଏଠାରେ ଆମେ ଦେଖିବାକୁ ପାରୁଅଛୁ ଯେ ପରମେଶ୍ୱରଙ୍କର ବାକ୍ୟକୁ ସେମାନେ ଶ୍ରବଣ କଲା ଉତ୍ତାରେ ସମସ୍ତେ ଏକତ୍ରିତ ହେଲେ, ସମସ୍ତେ ଏକ ମନ ହେଲେ, ସମସ୍ତେ ଏକମତ ହେଲେ। ପରିବାରର ସମସ୍ତେ, ତାଙ୍କ ସ୍ତ୍ରୀ ଯାକୋବ ଏବଂ ତାଙ୍କର ସ୍ତ୍ରୀମାନେ ଏବଂ ପିଲାମାନେ ସମସ୍ତେ ଏକ ମନ ହେଲେ, ଆଉ ସମସ୍ତେ ଏକମତ ହୋଇ ସେମାନେ ପ୍ରସ୍ଥାନ କରିବାକୁ ଲାଗିଲେ। ପରମେଶ୍ୱର ତାଙ୍କୁ ଯେତେ ଧନ ସମ୍ପତ୍ତି ଦେଇଥିଲେ, ସେ ସମସ୍ତ ଘେନି ସେ ତାର ପରିବାର ଏବଂ ଧନ ସମ୍ପତ୍ତି ପଶୁପଲ ସମସ୍ତ ନେଇ ସେ ବାହାରି ପଡ଼ିଲେ। ଆଉ ଯେତେବେଳେ ସେ 3 ଦିନ ଯାତ୍ରା, 3 ଦିନର ପଥ ସେମାନେ ପ୍ରସ୍ଥାନ କଲା ଉତ୍ତାରେ ଲାବାନଙ୍କୁ ଏହି ସମ୍ବାଦଟି ମିଳିଲା ଯେ ଯାକୋବ ଏବଂ ତାଙ୍କ ପରିବାର ସେମାନେ ପଳାଇ ଯାଇଛନ୍ତି। ଆଉ ଯେତେବେଳେ ସେ ସମ୍ବାଦ ପାଇଲା, ସେ ତାଙ୍କରି ଲୋକମାନଙ୍କୁ ଧରି ସେ ତାଙ୍କୁ ପିଛା କରିବାକୁ ଲାଗିଲା। ଆଉ 7 ଦିନର ପଥ ସେ ଯାତ୍ରା କରି ସେମାନଙ୍କୁ ଭେଟିବାକୁ ପାଇଲା। ଗିଲିଆଦର ସେହି ପାହାଡ଼ ଦେଶରେ ଯାଇ ତାଙ୍କୁ
ଧରିଲେ ବା ଭେଟିଲେ। ଯେତେବେଳେ ଲାବାନ ଯାକୋବଙ୍କୁ ସେ ଭେଟିବା ତାଙ୍କୁ ଯାକୋବଙ୍କୁ ପିଛା କଲା ସମୟରେ ପରମେଶ୍ୱର ତାଙ୍କୁ ଶେଷ ଦିନରେ ଯେତେବେଳେ ତାଙ୍କୁ ଯେଉଁ ଦିନ ଭେଟିବାର ଥିଲା ତାର ପ୍ରାତଃ କାଳରେ ପରମେଶ୍ୱର ତାଙ୍କୁ ଦର୍ଶନ ଦେଇ କହିଲେ, ଲାବାନକୁ କହିଲେ, ଲାବାନ ସାବଧାନ, ତୁ ଯାକୋବଙ୍କୁ କୌଣସି ପ୍ରକାରେ ଭଲ ମନ୍ଦ କଥା ତୁ କହିବୁ ନାହିଁ। ଆଉ ପରମେଶ୍ୱର ସେ ଜାଣିଥିଲେ, ପରମେଶ୍ୱର ହେଉଛନ୍ତି ସେ ସର୍ବଜ୍ଞାନୀ, ସେ ଅନ୍ତର୍ଯାମୀ ପରମେଶ୍ୱର। ତେଣୁ ଲାବାନ ଯେତେବେଳେ ଯାକୋବଙ୍କ ନିକଟକୁ ଯାଉଅଛି ତାଙ୍କୁ ଧରିବା ପାଇଁ, ତେବେ ଇଏ ଯାଇ ସେଠାରେ ତାକୁ ଧମକ ଦେବ ଆଉ ଅନେକ କଥା ତାଙ୍କୁ କହିବ। ଏହା ସେ ଜାଣି ପରମେଶ୍ୱର ସେହି ଲାବାନକୁ ସେହି ରାତ୍ରିରେ ହିଁ ଦର୍ଶନ ଦେଇ କହିଲେ, ତୁ କଦାପି ତାକୁ ଛୁଇଁ ପାରିବୁ ନାହିଁ, କଦାପି ତାକୁ କୌଣସି ଖରାପ କଥା କିମ୍ବା କୌଣସି ତୁ ଗାଳି ଗୁଳଜ ତୁ କରିପାରିବୁ ନାହିଁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପରମେଶ୍ୱର ଆମମାନଙ୍କର ଶତ୍ରୁମାନଙ୍କୁ ସେ ଧମକ ଦିଅନ୍ତି, ଆମମାନଙ୍କର ଶତ୍ରୁମାନଙ୍କୁ ସେ ପରମେଶ୍ୱର ସେ ନିଜେ ଲଢ଼ନ୍ତି। ଏହା ଆମମାନେ ଏଠାରେ ଦେଖିବାକୁ ପାରୁଅଛୁ। ଆଉ 25 ପଦରୁ ଆମମାନେ ଯେତେବେଳେ ଦେଖୁ, ଲାବାନ ଯାକୋବର ସଙ୍ଗ ଧରିଲା ସମୟରେ ଯାକୋବର ତମ୍ବୁ ପର୍ବତ ଉପରେ ସ୍ଥାପିତ ଥିଲା। ତହିଁରେ ଲାବାନ ହିଁ କୁଟୁମ୍ବମାନଙ୍କ ସହିତ ଗିଲିଆଦ ପର୍ବତରେ ତମ୍ବୁ ସ୍ଥାପନ କଲା। ପୁଣି ଲାବାନ ଯାକୋବକୁ କହିଲା, ତୁମ୍ଭେ କାହିଁକି ଏ ରୂପକର୍ମ କଲ, ମୋତେ ବଞ୍ଚନା କଲ? ପୁଣି ମୋ କନ୍ୟାମାନଙ୍କୁ ଖଡ଼୍ଗ ଗଦୃତ ବନ୍ଦୀ ଲୋକମାନଙ୍କ ପରି ଘେନି ଆସିଲ। ତୁମ୍ଭେ ମୋତେ ବଞ୍ଚନା କରି କାହିଁକି ଗୋପନରେ ପଳାଇ ଆସିଲ? ସେ ଏଠାରେ ପ୍ରଶ୍ନ କରୁଅଛନ୍ତି, ଲାବାନ ତାଙ୍କୁ ପ୍ରଶ୍ନ କରୁଅଛନ୍ତି, କାହିଁକି ମୋତେ ନ କହି ତୁମେ ଲୁଚିକି ପଳାଇ ଆସିଲ? ମୋର କନ୍ୟାମାନଙ୍କୁ ଲୁଚିକି ମୋତେ ପଳାଇ ଆସିଲ, କାହିଁକି ମୋତେ ସମ୍ବାଦ ଦେଲ ନାହିଁ? ଦେଇଥିଲେ ମୁଁ ତୁମମାନଙ୍କୁ ବା ତୁମକୁ ଆହ୍ଲାଦ ଓ ଗାୟନ, ପୁଣି ତାବଲା ଓ ବୀଣା ବାଦ୍ୟ ସହିତ ବିଦାୟ କରିଥାନ୍ତି। ସତରେ କ'ଣ ଏହି ପ୍ରକାର ସେ କରିଥାନ୍ତା? କ'ଣ ଲାବାନଙ୍କର ସେହି ପ୍ରକାର ହୃଦୟ ଥିଲା? ଯଦି ସତରେ ତାଙ୍କର ସେମିତିକା ହୃଦୟ ଥାନ୍ତା, ତାହେଲେ ପରମେଶ୍ୱର ତାଙ୍କୁ ଦର୍ଶନ ଦେଇନଥାନ୍ତେ। ସେ ପରମେଶ୍ୱରଙ୍କୁ ଜାଣିବାକୁ ପାରିଲା। ପରମେଶ୍ୱର ଯେ ଯାକୋବଙ୍କ ସହିତ ଅଛନ୍ତି ତାହା ସେ ଜାଣିପାରିଲା, କାରଣ ପରମେଶ୍ୱର ତାଙ୍କୁ ଦର୍ଶନ ଦେଲେ। ସେ ଏହା ଜାଣିପାରିଲେ ଯେ ପରମେଶ୍ୱର କେବଳ ଯାକୋବଙ୍କର ପରମେଶ୍ୱର ନୁହଁ, ସେ ଆବ୍ରାହମଙ୍କ ପରମେଶ୍ୱର, ସେ ଇସାକଙ୍କ ପରମେଶ୍ୱର, ଆଉ ସେ ଯାକୋବଙ୍କ ପରମେଶ୍ୱର। ଏହା ଜାଣି ସେ ପରମେଶ୍ୱରଙ୍କ ଭୟରେ ସେ ଏ କଥାକୁ ଏଠାରେ କହୁଅଛନ୍ତି। ସେ ପରମେଶ୍ୱରଙ୍କ ବିଷୟରେ ସେ ଜାଣିଲା, ପରମେଶ୍ୱରଙ୍କର ମହାନତାକୁ ସେ ଜାଣିପାରି ସେ ଏହି ପ୍ରକାର ପ୍ରେମରେ ସେ କହୁଅଛି, ଯଦି ତୁମେ କହିକି ଆସିଥାନ୍ତ, ଯଦି ତୁମେ ମୋତେ ଜଣେଇକି ଆସିଥାନ୍ତ, ତେବେ ମୁଁ ମୃଦଙ୍ଗ ବଜାଇ ମୁଁ ଖୁସି ଓ ଆନନ୍ଦର ସହିତ ତୁମମାନଙ୍କୁ ବିଦାୟ କରିଥାନ୍ତି, ଆଉ ମୋର କନ୍ୟାମାନଙ୍କୁ ତୁମେ ଚୁମ୍ବନ କରି ବିଦାୟ କରିବା ପାଇଁ ବି ମୋତେ ସୁଯୋଗ ଦେଲ ନାହିଁ। ଏହି ପ୍ରକାର ସେ କଥା କହିବାର ଆମେ ଦେଖିବାକୁ ପାରୁଅଛୁ। ଯଦି ସିଏ ପରମେଶ୍ୱରଙ୍କର ଦର୍ଶନକୁ ପ୍ରାପ୍ତ ହୋଇନଥାନ୍ତା, ତାହେଲେ ତାର ପ୍ରଚଣ୍ଡ କ୍ରୋଧ ଯାକୋବଙ୍କ ଉପରେ ସେ ବର୍ଷାଇଥାନ୍ତା। କିନ୍ତୁ ପରମେଶ୍ୱର ସେ ଅନ୍ତର୍ଯାମୀ ପରମେଶ୍ୱର, ଏଥିପାଇଁ ସେ ତାଙ୍କର ହୃଦୟକୁ, ତାର ମନର କଥାକୁ ଜାଣି ପରମେଶ୍ୱର ତାହାଙ୍କୁ ଦର୍ଶନ ଦେଇ କହିଲେ, ତୁ କିଛି କହିବୁ ନାହିଁ। ତାପରେ ଲାବାନ ସେ ମନରେ ପରମେଶ୍ୱରଙ୍କର ମହାନତାକୁ ସେ ଚିହ୍ନିପାରି ବର୍ତ୍ତମାନ ଯାକୋବଙ୍କୁ ସେ ପ୍ରେମରେ ସେ କଥାବାର୍ତ୍ତା କରୁଅଛନ୍ତି। ଆଉ ସେ କହିଲେ ଯେ ଆସିଲ ସତ, କିନ୍ତୁ ମୋର ଦେବତାମାନଙ୍କୁ ତୁମେ ଚୋରି କରି କାହିଁକି ଆଣିଲ?
ଗୋଟିଏ ନିନ୍ଦାର କଥା ସେ ଯାକୋବଙ୍କ ଉପରେ ସେ ପକାଉଅଛି। ଆଉ ଏହାର କାରଣ ରାହେଲ ଅଟେ। ରାହେଲ ସେ ତାଙ୍କ ପିତାଙ୍କର ଗୃହ ଦେବତାକୁ ସେ ଚୋରି କରି ଆଣିଥିଲା। ଯାକୋବ ସେ ଆଶ୍ଚର୍ଯ୍ୟଚକିତ ହୋଇ ସେ କହିଲା, ମୁଁ କେବେ ତୁମର ଗୃହ ଦେବତାକୁ ମୁଁ ଚୋରି କରିଅଛି? ଯାକୋବ କହିଲେ ଲାବାନଙ୍କୁ ଯେ ଯାହା ବି ତୁମେ ମୋ ଠାରୁ ପାଇବ ତାହା ସମସ୍ତ ତୁମେ ନେଇଯାଅ ପାର। ଆଉ ସେ ଜାଣିନଥିଲେ ଯେ ରାହେଲ ତାଙ୍କର ମୂର୍ତ୍ତିକୁ ସେ ଚୋରି କରି ଆଣିଅଛି। ତାପରେ ଲାବାନଙ୍କୁ ସେ ଯେତେବେଳେ ଅନୁମତି ଦେଲେ ତୁମେ ସମସ୍ତଙ୍କ ଠାରୁ ତୁମେ ଚେକ୍ କର। ଆଉ ଯେତେବେଳେ ସମସ୍ତଙ୍କର ଚେକ୍ କଲେ କିନ୍ତୁ ଲାବାନ ସେହି ଗୃହ ଦେବତାକୁ ସେ ପାଇଲେ ନାହିଁ। ରାହେଲ ସେ ଚୋରି କରିଥିଲେ। ଆଉ ସେ ତାଙ୍କର ସେହି ଠାକୁରମାନଙ୍କୁ ନେଇ ଅଟୋର ହାଉଦା ଭିତରେ ରଖି ତହିଁ ଉପରେ ବସିଥିଲା। ତହିଁରେ ଲାବାନ ତାହାର ତମ୍ବୁ ଗୃହର ସବୁ ସ୍ଥାନ ଖୋଜିଲେ ହେଁ ତାହା ସେ ପାଇପାରିଲେ ନାହିଁ। ସେତେବେଳେ ରାହେଲ ପିତାକୁ କହିଲା, ମୁଁ ଆପଣଙ୍କ ଛାମୁରେ ଉଠି ପାରିଲି ନାହିଁ ବୋଲି ମୋହର ପ୍ରଭୁ କ୍ରୋଧ କରନ୍ତୁ ନାହିଁ, କାରଣ ମୁଁ ସ୍ତ୍ରୀ ଧର୍ମିଣୀ ହୋଇଅଛି। ଏହି ରୂପେ ସେ ଅନ୍ୱେଷଣ କଲେ ହେଁ ଠାକୁରମାନଙ୍କୁ ସେ ପାଇଲେ ନାହିଁ। ତହୁଁ ଯାକୋବ କ୍ରୁଦ୍ଧ ହୋଇ ଲାବାନକୁ ଭର୍ତ୍ସନା କଲା। କ୍ରୋଧ ହୋଇ ସେ ଲାବାନକୁ ଉତ୍ତର କରି କହିଲା, ମୋହର କି ଦୋଷ ଓ କି ପାପ ହେଲା ଯେ ତୁମ୍ଭେ ପ୍ରଜ୍ୱଳିତ ହୋଇ ମୋ ପଛେ ପଛେ ଦୌଡ଼ି ଆସିଲ? ତୁମ୍ଭେ ତ ମୋର ସବୁ ଦ୍ରବ୍ୟ ଖୋଜିଲ, ଆଉ ତୁମ୍ଭ ଗୃହର କୌଣସି ଦ୍ରବ୍ୟ ପାଇଲ କି? ତାହା ମୋହର ଓ ଗୃହର କୌଣସି ଦ୍ରବ୍ୟ ପାଇଲ କି? ତୁମ୍ଭର ଏହି କୁଟୁମ୍ବମାନଙ୍କ ସାକ୍ଷାତରେ ରଖିଦିଅ। ଏମାନେ ଆମ୍ଭ ଦୁହିଁଙ୍କର ବିଚାର କରନ୍ତୁ। ଏହି 20 ବର୍ଷ ହେଲା ତୁମ୍ଭ ସଙ୍ଗରେ ରହିଲି। ତୁମ୍ଭର ମେଷି ଓ ଛାଗିମାନଙ୍କର ଗର୍ଭପାତ ହୋଇନାହିଁ। କିଅବା ମୁଁ ତୁମ୍ଭ ପଲର ମେଣ୍ଢାମାନଙ୍କୁ ଖାଇ ନାହିଁ, ବରଞ୍ଚ ହିଂସ୍ରକ ଜନ୍ତୁ ଯାହାକୁ ଖଣ୍ଡିଆ କଲା ତାହା ସୁଦ୍ଧା ତୁମ୍ଭ କତିକି ଆଣିଲି ନାହିଁ। ସେ କ୍ଷତି ଆପେ ସହିଲି। ଦିନରେ ଚୋରି ଯାଉ କି ରାତିରେ ଚୋରି ଯାଉ, ତାହା ତୁମ୍ଭେ ମୋ ହାତରୁ ନେଲ। ଏଠାରେ ଆମେ ଦେଖିବାକୁ ପାରୁଅଛୁ ଲାବାନ ଏତେ ସେ କଠୋର ବ୍ୟକ୍ତି ଥିଲେ। ଆଉ ଯେତେବେଳେ ଯାକୋବ ତାଙ୍କ ଘରେ ରହି ସେ ମେଷମାନଙ୍କୁ ଚରାଉଥିଲେ, ସେହି ସମୟରେ ଯଦି ବି କୌଣସି ପଶୁ ଚୋର ହୋଇଯାଏ, ଚାହେ ରାତିରେ ହେଉ କିମ୍ବା ଦିନରେ ହେଉ, ତାହା ଯାକୋବଙ୍କୁ ହିଁ ଭରିବାକୁ ପଡ଼ୁଥିଲା। ଯଦି କୌଣସି ହିଂସ୍ରକ ଜନ୍ତୁ ଯଦି ସେହି ମେଣ୍ଢା ଛୁଆକୁ ଛେଳି ଛୁଆକୁ ମାରିଦିଏ, ତାହା ହେଲେ ବି ସେହି ଯାକୋବଙ୍କୁ ତାହା ଭରିବାକୁ ପଡ଼ୁଥିଲା। ସେ କହିଲେ, ମୋତେ କୌଣସି ପ୍ରକାର ମୋତେ ଶୁଣାଇବା ଦରକାର ନାହିଁ। ମୋତେ ଯଦି ପଶୁ ଚୋରି ହେଲା କିମ୍ବା ଯେକୌଣସି ହିଂସ୍ରକ ଜନ୍ତୁ ଖାଇଲା, ତାହେଲେ ମୋତେ ଜନ୍ତୁ ଦେବାକୁ ପଡ଼ିବ। ଏହି ପ୍ରକାର ବ୍ୟବହାର କରି ଯାକୋବଙ୍କୁ ସେ ଦାସତ୍ୱ ଭାବରେ ସେ ରଖିଥିଲେ। ଆଉ ଯାକୋବ କହିଲେ, ଦିନରେ ଖରା ରାତିରେ କାକର ମୋତେ ଗ୍ରାସ କଲା। ମୋ ଆଖିରୁ ନିଦ ପଳାଇଗଲା। ଏହିପରି ମୁଁ ଥିଲି। ମୁଁ 20 ବର୍ଷ କାଳ ତୁମ୍ଭ ଘରେ ରହିଲି। ତୁମ୍ଭର 2 ଝିଅ ନିମନ୍ତେ 14 ବର୍ଷ ଓ ପଶୁମାନଙ୍କ ନିମନ୍ତେ 6 ବର୍ଷ ଦାସ୍ୟକର୍ମ କଲି। ଏଥିମଧ୍ୟରେ ତୁମ୍ଭେ 10 ଥର ମୋହର ବର୍ତ୍ତନ ପରିବର୍ତ୍ତନ କରିଅଛ। ମୋହର ପୈତୃକ ପରମେଶ୍ୱର ଆବ୍ରାହମର ପରମେଶ୍ୱର ଓ ଇସାକର ଭୟସ୍ଥାନ ଯେବେ ମୋହର ସହାୟ ହୋଇନଥାନ୍ତେ, ତେବେ ଅବଶ୍ୟ ଏବେ ତୁମ୍ଭେ ମୋତେ ତୁଚ୍ଛା ହାତରେ ବିଦାୟ କରିଥାନ୍ତ। ପରମେଶ୍ୱର ମୋହର ଦୁଃଖ ଓ ହସ୍ତର ପରିଶ୍ରମ ଦେଖିଅଛନ୍ତି। ଏଣୁ ଗତ ରାତ୍ରିରେ ତୁମ୍ଭକୁ
ଧମକାଇଲେ ଆଉ ସେ କହିଲେ, ମୋର ପରମେଶ୍ୱରଙ୍କ କାରଣରୁ ମୁଁ ସୁରକ୍ଷିତ ଭାବରେ ରହିଅଛି, ନହେଲେ ମୁଁ ଯଦି ତୁମ ଆଶାରେ ରହିଥାନ୍ତି ତାହେଲେ ମୁଁ ମରିଯାଇଥାନ୍ତି। ତାପରେ ଲାବାନ ଯାକୋବକୁ ଉତ୍ତର କରି କହିଲା, ଏହି କନ୍ୟାମାନେ ମୋହର କନ୍ୟା ଓ ଏହି ବାଳକମାନେ ମୋହର ବାଳକ ଓ ଏହି ପଶୁପଲ ମୋହର ପଶୁପଲ, ପୁଣି ଯାହା ଯାହା ଦେଖୁଅଛ ସେ ସବୁ ମୋହର। ଏ ହେତୁ ମୋହର ଏହି କନ୍ୟାମାନଙ୍କୁ ଓ ଏମାନଙ୍କ ପ୍ରସୂତ ସନ୍ତାନମାନଙ୍କୁ ମୁଁ କ'ଣ କରିବି? ଆସ ଆମ୍ଭେ ଦୁହେଁ ନିୟମ ସ୍ଥିର କରିବା, ତାହା ଆମମାନଙ୍କର ସାକ୍ଷୀ ହେଉ। ସେତେବେଳେ ଯାକୋବ ଖଣ୍ଡିଏ ପ୍ରସ୍ତର ଘେନି ସ୍ତମ୍ଭ ରୂପେ ସ୍ଥାପନ କଲା। ପୁଣି ଯାକୋବ ଆପଣା କୁଟୁମ୍ବମାନଙ୍କୁ କହିଲା, ତୁମ୍ଭେମାନେ ପ୍ରସ୍ତର ସଂଗ୍ରହ କର। ତହିଁରେ ସେମାନେ ପ୍ରସ୍ତର ଆଣି ଗୋଟିଏ ରାଶି କରନ୍ତେ ସମସ୍ତେ ସେହି ସେହି ରାଶି ଉପରେ ଭୋଜନ କଲେ। ସେହି ରାଶି ଉପରେ ଭୋଜନ କଲେ। ତାହାପରେ ଲାବାନ ତାହାର ନାମ ଜିଗର ସାହଦୂତା, ଯାହାର ଅର୍ଥ ସାକ୍ଷୀ ରାଶି ବୋଲି ରଖିଲା। ମାତ୍ର ଯାକୋବ ତାହାର ନାମ ଗଲ୍ୟାଦ ବା ସାକ୍ଷୀ ରାଶି ବୋଲି ରଖିଲା। ଗଲ୍ୟାଦ, ଯାହାର ଅର୍ଥ ସାକ୍ଷୀ ରାଶି ବୋଲି ରଖିଲା। ସେତେବେଳେ ଲାବାନ କହିଲା, ଏହି ରାଶି ଆଜି ତୁମ୍ଭ ଆମ୍ଭର ସାକ୍ଷୀ ହୋଇ ରହିଲା। ଏଣୁକରି ତାହାର ନାମ ଗଲ୍ୟାଦ ଓ ମିସ୍ପା, ଯାହାର ଅର୍ଥ ପ୍ରହାରୀ ସ୍ଥାନ ବୋଲି ରଖିଲା। ଯେହେତୁ ସେ କହିଲା, ଆମ୍ଭେମାନେ ପରସ୍ପର ଅଦୃଶ୍ୟ ହେଲେ ସଦାପ୍ରଭୁ ମୋହର ଓ ତୁମ୍ଭର ପ୍ରହାରୀ ଥିବେ। ତୁମ୍ଭେ ଯେବେ ମୋ କନ୍ୟାମାନଙ୍କୁ ଦୁଃଖ ଦେବ ଅଥବା ମୋହର କନ୍ୟାମାନେ ଥାଉ ଥାଉ ଅନ୍ୟ ସ୍ତ୍ରୀମାନଙ୍କୁ ବିବାହ କରିବ, ତେବେ ସେହି ସମୟରେ କୌଣସି ମନୁଷ୍ୟ ଆମ୍ଭମାନଙ୍କ ନିକଟରେ ନଥିବ। ପ୍ରମାଣ ମାତ୍ର ଦେଖ, ପରମେଶ୍ୱର ଆମ୍ଭ ଓ ତୁମ୍ଭ ମଧ୍ୟରେ ସାକ୍ଷୀ ହେବେ। ଆହୁରି ଲାବାନ ଯାକୋବକୁ କହିଲା, ଏହି ରାଶି ଦେଖ, ପୁଣି ଆମ୍ଭ ଦୁହିଁଙ୍କର ମଧ୍ୟବର୍ତ୍ତୀ ମୋହର ସ୍ଥାପିତ ଏହି ସ୍ତମ୍ଭ ଦେଖ। ମୁଁ ଅହିତ କରିବା ପାଇଁ ଏହି ରାଶି ପାର ହୋଇ ତୁମ୍ଭ ନିକଟକୁ ଯିବି ନାହିଁ, ମଧ୍ୟ ତୁମ୍ଭେ ଏହି ରାଶି ଓ ଏହି ସ୍ତମ୍ଭ ପାର ହୋଇ ମୋ ନିକଟକୁ ଆସିବ ନାହିଁ। ଏଥିର ସାକ୍ଷୀ ଏହି ରାଶି ଓ ଏଥିର ସାକ୍ଷୀ ଏହି ସ୍ତମ୍ଭ। ଏ ବିଷୟରେ ଆବ୍ରାହମଙ୍କର ପରମେଶ୍ୱର, ନାହୋରର ପରମେଶ୍ୱର ଓ ସେମାନଙ୍କ ପୈତୃକ ପରମେଶ୍ୱର ଆମ୍ଭ ଓ ତୁମ୍ଭ ମଧ୍ୟରେ ବିଚାର କରିବେ। ସେତେବେଳେ ଯାକୋବ ଆପଣା ପିତା ଇସାକର ଭୟସ୍ଥାନର ଶପଥ କଲା। ସେ ସେହି ପର୍ବତରେ ବଳିଦାନ କରି ଆହାର କରିବା ନିମନ୍ତେ ଆପଣା କୁଟୁମ୍ବମାନଙ୍କୁ ଡାକିଲା। ତହିଁରେ ସେମାନେ ଭୋଜନ କରି ପର୍ବତରେ ସମସ୍ତ ରାତ୍ରି ଯାପନ କଲେ। ଏଥି ଉତ୍ତାରୁ ଲାବାନ ପ୍ରଭାତରେ ଉଠି ଆପଣା କନ୍ୟାମାନଙ୍କୁ ଓ ବାଳକମାନଙ୍କୁ ଚୁମ୍ବନ କରି ଆଶୀର୍ବାଦ କଲା। ଏହି ରୂପେ ଲାବାନ ସ୍ୱସ୍ଥାନକୁ ଫେରିଗଲା। ଏହିପରି ଆମମାନେ ଏହି 31 ପର୍ବର ବିବରଣ ଆମମାନେ ଦେଖିବାକୁ ପାରୁଅଛୁ। ସେମାନେ ଶେଷରେ ସମସ୍ତ ନିୟମ କରି ସାରିଲା ପରେ ଲାବାନ ପ୍ରଭାତରେ ଉଠି ସେ ନିଜର କନ୍ୟାମାନଙ୍କୁ ଆଉ ବାଳକମାନଙ୍କୁ ସେ ଚୁମ୍ବନ କରି ଆଶୀର୍ବାଦ କଲା। ତାପରେ ସେ ଲାବାନ ନିଜ ସ୍ଥାନକୁ ସେ ଫେରିଗଲା।